ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁର ଏକକ ପର୍ଯ୍ୟାୟ ଭୋଟ ଗ୍ରହଣ। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ନାଗରିକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଏହାର ଏକ ପ୍ରତିଫଳନ ହୋଇପାରେ। ନିର୍ବାଚନ କମିଶନ ଦେଇଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ ରେକର୍ଡ 92.72% ଓ ତାମିଲନାଡୁରେ 85.14% ମତଦାନ ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମତଦାନ ରାଜ୍ୟର ସ୍ୱାଧୀନତା ପରଠାରୁ ସର୍ବାଧିକ ପ୍ରତିଶତ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହୋଇଥିଲା ବେଳେ 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭା ପାଇଁ ଏକ ସମୟରେ ମତଗ୍ରହଣ କରାଯାଇଥିଲା। ଲିଙ୍ଗ ଅନୁପାତରେ ତୁଳନାତ୍ମକ ଭାବେ ଦେଖିଲେ ତାମିଲନାଡୁର 83% ଅଧିକ ପୁରୁଷ, 85%ରୁ ଅଧିକ ମହିଳା ଏବଂ 60%ରୁ ଅଧିକ ତୃତୀୟ ଲିଙ୍ଗୀ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିଭଳି ପଶ୍ଚିମବଙ୍ଗରେ ପାଖାପାଖି 91% ପୁରୁଷ, 93% ମହିଳା ଏବଂ 56%ରୁ ଅଧିକ ତୃତୀୟ ଲିଙ୍ଗୀ ମତଦାତା ଭୋଟ ଦେଇଛନ୍ତି। ଗୁରୁବାର ଅନୁଷ୍ଠିତ ଉପନିର୍ବାଚନ ମଧ୍ୟରୁ ଗୁଜୁରାଟର ଉମେରଥରେ 59%ରୁ ଉର୍ଦ୍ଧ୍ୱ, ମହାରାଷ୍ଟ୍ରର ବାରାମତୀରେ 57%ରୁ ଅଧିକ ଏବଂ ରାହୁରୀ ଉପନିର୍ବାଚନରେ 55%ରୁ ଅଧିକ ମତଦାନ ରେକର୍ଡ କରାଯାଇଛି। ତୁଳନାତ୍ମକ ଭାବେ ଲକ୍ଷ୍ୟ କଲେ ଉପନିର୍ବାଚନରେ ମଧ୍ୟ ମତଦାନ ପୂର୍ବ ଅପେକ୍ଷା ଅଧିକ ହୋଇଛି। ତେବେ ଏଠି ଆଲୋଚନାର ପ୍ରସଙ୍ଗ ଆସୁଛି ଭୋଟରଙ୍କ ସଂଖ୍ୟା ବୃଦ୍ଧିର କାରଣ। ରାଜନୈତିକ ତଥା ସାମାଜିକ ବିଶେଷଜ୍ଞଙ୍କ ଦୃଷ୍ଟିକୋଣରୁ ବିଚାରକୁ ନେଲେ ଏହା ହେଉଛି ପରିବର୍ତ୍ତନର ବାର୍ତ୍ତା। ପରିବର୍ତ୍ତନ ଶାସନ କ୍ଷେତ୍ରରେ କିମ୍ବା ମତାଧିକାର ସାବ୍ୟସ୍ତ କରିବା ଦୃଷ୍ଟିକୋଣରୁ ହୋଇପାରେ। ସବୁଠାରୁ ଉଲ୍ଲେଖନୀୟ ହେଉଛି ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି। ରାଜନୈତିକ ଦଳଗୁଡ଼ିକ ତରଫରୁ ମହିଳାଙ୍କ ପାଇଁ ଘୋଷଣା କରାଯାଉଥିବା କଲ୍ୟାଣକାରୀ ତଥା ଲାଭଦାୟକ ପ୍ରସ୍ତାବ ଏହାର କାରଣ ହୋଇଥାଇପାରେ। ଏହା ବ୍ୟତୀତ ତାଲିକାରେ ନୂତନ ଭାବେ ଯୋଡ଼ି ହୋଇଥିବା ଯୁବ ଭୋଟରଙ୍କ ଉତ୍ସାହ। ଏସବୁ ବ୍ୟତୀତ ଅନ୍ୟ ଏକ ପ୍ରସଙ୍ଗ ବିଚାରକୁ ନିଆଯାଇପାରେ, ତାହା ହେଉଛି ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ। ମୃତ କିମ୍ବା ଅନ୍ୟତ୍ର ସ୍ଥାନାନ୍ତରିତ ଅଥବା ଅବାଞ୍ଛିତ ଭୋଟରଙ୍କୁ ତାଲିକାରୁ ବାଦ ଦେବା ଫଳରେ ସଂଖ୍ୟା ହ୍ରାସ ଭୋଟ ହାର ବୃଦ୍ଧିରେ ପ୍ରତିଫଳିତ ହୋଇଥାଇପାରେ। ଏସବୁ ପ୍ରସଙ୍ଗ ଆପଣମାନଙ୍କର ବିଚାରଯୋଗ୍ୟ। ତେବେ ଏତିକି କୁହାଯାଇପାରେ, ଭୋଟ ସଂଖ୍ୟାରେ ବୃଦ୍ଧି ଗଣତନ୍ତ୍ର ପାଇଁ ଶୁଭଙ୍କର। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।